ପ୍ରାୟ 4 ମାସ ପାଖାପାଖି ହେଇଯିବ ମୋ ହଜବେଣ୍ଡଙ୍କ ଦେହ ବହୁତ ଅସୁସ୍ଥ ଥିଲା, ତ ସେଥିପାଇଁ ବହୁତ ପଇସା ମଧ୍ୟ ଖର୍ଚ୍ଚ ହେଲା। ମୋ ହଜବେଣ୍ଡକୁ ଡକ୍ଟର ରେଷ୍ଟ କରିବାକୁ ମଧ୍ୟ କହିଥିଲେ। ତ ମୁଁ ଆଉ କିସ୍ତି ଗୁଡ଼ିକ ଶୁଝି ପାରିନଥିଲି, ବର୍ତ୍ତମାନ ବି ଶୁଝି ପାରୁନାହିଁ। ଆର୍ଥିକ ସମସ୍ୟା ବହୁତ ହେଇଯାଇଛି। ମୋର 2ଟି ପିଲା, ଗୋଟେ ଝିଅ ହେଉଛି ମୋର 10 ବର୍ଷର ଏବଂ ପୁଅ ହେଉଛି ମୋର ବର୍ଷକର 13 ମାସର ପିଲା, ଯାହାକୁ ମଧ୍ୟ ମୁଁ ଖାଇବାକୁ ମଧ୍ୟ ଦେଇପାରୁନାହିଁ। ତ ମୁଁ ଏ କିସ୍ତି ଗୁଡ଼ିକୁ ଶୁଝିବି କେଉଁଠୁ? ଆମର ପ୍ରଧାନମନ୍ତ୍ରୀ ପ୍ରିୟ ନରେନ୍ଦ୍ର ମୋଦି ସାର୍, ଯିଏକି ବ୍ୟାଙ୍କ ଗୁଡ଼ିକୁ କହିଥିଲେ ଯେ ମୁଦ୍ରା ଲୋନ୍ ଦେବା ପାଇଁ, କିନ୍ତୁ ମୁଦ୍ରା ଲୋନ୍ ତ ଦୂରର କଥା, ସେ ଆମକୁ ବ୍ୟାଙ୍କରେ ଛିଡ଼ା କରିବାକୁ ବି ବ୍ୟାଙ୍କ ବାଲା ଦିଅନ୍ତିନି। କାରଣ ଆମେ ମଧ୍ୟବିତ୍ତ ଶ୍ରେଣୀର ଲୋକ, ଆମେ ସାଲାରୀ ପର୍ସନ୍ ନୁହଁ ଯିଏକି ଆମକୁ ଚାହା ଥଣ୍ଡା ଦେଇକି ଆମକୁ ବ୍ୟାଙ୍କରେ ବସେଇକି ସେ ଲୋନ୍ ଦେବେ। ନା ତ ଆମ ପାଖରେ GST ଅଛି ଯେ ଆମକୁ GST loan ବା ବିଜନେସ୍ ଲୋନ୍ ଦେବେ। ତ ଆମେ ଟିକେ ଛୋଟ ଛୋଟ ଏମିତି ଆଶା ପୂରଣ କରିବା ପାଇଁ ଆମେ ଏଇ ମାଇକ୍ରୋ ଫାଇନାନ୍ସ ଲୋନ୍ ଗୁଡ଼ିକ ଉପରେ ନିର୍ଭର। ମୁଁ ଏକା ନୁହେଁ, ମୋ ଭଳି ଅନେକ ପରିବାର ଅଛନ୍ତି, ଅନେକ ସ୍ତ୍ରୀ ଲୋକ ଅଛନ୍ତି ଯିଏକି ଏଇ ଲୋନ୍ ଗୁଡ଼ିକ ଆଣିଛନ୍ତି। ଆଉ ଏବେ ତ ଯେଉଁ ଦରଦାମ ହିସାବରେ ଆମେ ତ ନିଜେ ପେଟକୁ ବି ଖାଇପାରୁନୁ, ତ ଲୋନ୍ ଶୁଝିବୁ କେଉଁଠୁ? ଲୋନ୍ ନ ଶୁଝିଲା ବେଳକୁ ଆମେ କହୁଛୁ ଲୋନ୍ ଆମେ ଦେଇଦେବୁ, କିସ୍ତି ଆମେ ଦେବୁ, କିନ୍ତୁ ଆମକୁ ସମୟ ଦିଅନ୍ତୁ। ନା, ଆମେ ଆପଣଙ୍କୁ ସମୟ ଦେଇପାରିବୁନି। ସେ ଧମକ ମଧ୍ୟ ଦେଉଛନ୍ତି, ଅଭଦ୍ରାମି କରୁଛନ୍ତି, କହୁଛନ୍ତି ଯଦି ନଦେବେ ଲୋନ୍ ଆମେ ଆପଣଙ୍କର ସିଭିଲ୍ ସ୍କୋର ଖରାପ କରିଦେବୁ, ସିଭିଲ୍ ଖରାପ କରିଦେବୁ। ଏବଂ ରାତି 10ଟା ପର୍ଯ୍ୟନ୍ତ ମଧ୍ୟ ଘର ଦୁଆର ମୁହଁରେ ବସି ରହୁଛନ୍ତି ଆଉ ଆମକୁ ମେଣ୍ଟାଲି ବହୁତ ଡିପ୍ରେସନରେ ରଖୁଛନ୍ତି। ଯଦି ମୁଁ କି ମୋ ଭଳି ଅନେକ ସ୍ତ୍ରୀ ଲୋକ ଅଛନ୍ତି, ଅନେକ ପରିବାର ଅଛନ୍ତି, ମୋ ପରିବାର ଯଦି ଆତ୍ମହତ୍ୟା କରିବୁ ତେବେ ଏଇ ମାଇକ୍ରୋ ଫାଇନାନ୍ସର ଲୋନ୍ ଗୁଡ଼ିକ ପାଇଁ ଆଉ ଏବଂ ସେଥିରେ ଚାକିରି କରିଥିବା ସାର୍ମାନଙ୍କ ପାଇଁ। ସେ ସାର୍ମାନେ ହେଉଛନ୍ତି ପ୍ରଥମ ଯିଏକି ସବୁବେଳେ ପାଇଁ ମାନେ ଅସଭ୍ୟ ଭାଷା କହୁଛନ୍ତି ଏବଂ ଅଭଦ୍ରାମି କରୁଛନ୍ତି ଓ ଗାଳିଗୁଲଜ କରୁଛନ୍ତି ଏବଂ ଧମକ ମଧ୍ୟ ଦେଉଛନ୍ତି। ଆଜ୍ଞା, କିଛି ଦିନ ତଳେ ମୁଁ ମଧ୍ୟ ଆତ୍ମହତ୍ୟା କରିବାକୁ ବାହାରିଥିଲି, କିନ୍ତୁ ମୋ ଛୋଟ ମୁଁ ଯଦି ମରିଯିବି ମୋ ଛୋଟ ଛୋଟ ଛୁଆ ସେ କୁଆଡ଼େ ଯିବେ, ମୁଁ କ'ଣ କରିବି? ସେଥିଲାଗି ମୁଁ କରିଲି ନାହିଁ ଆତ୍ମହତ୍ୟା। କିନ୍ତୁ କିନ୍ତୁ ମୋର ଏ ଭିଡ଼ିଓକୁ ଜଲ୍ଦି ସେୟାର କରନ୍ତୁ, ଯେଉଁ ଭିଡ଼ିଓଟିକି ମୋର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସାର୍ ଯିଏକି ମୋହନ ଚରଣ ମାଝୀ, ତାଙ୍କ କତିକି ଏ ଭିଡ଼ିଓଟି ପହଞ୍ଚି ପାରୁ ଏବଂ ସେ ଏଇ କମ୍ପାନୀ ଗୁଡ଼ିକ ଏବଂ ସେଥିରେ ଚାକିରି କରିଥିବା ସମସ୍ତ କର୍ମଚାରୀଙ୍କ ଉପରେ କଠୋର ନିଷ୍ପତ୍ତି ନିଅନ୍ତୁ, ଯାହାଫଳରେ କି ଆମ ଭଳି ପରିବାରର ଲୋକମାନେ ଏବଂ ଆମ ଭଳିଆ ବହୁତ ଅନେକ ପରିବାରକୁ ଆତ୍ମହତ୍ୟା କରିବାରୁ ବଞ୍ଚେଇବେ, ଆଉ ଆମର ଯେଉଁ ପିଲାମାନେ ଅଛି ଅନାଥ ହେବାରୁ ବଞ୍ଚିଯିବେ। ବହୁତ ପରିବାର ଏଥିରେ ଦନ୍ଦି ହେଇଯାଇଛନ୍ତି ଏଇ ଲୋନ୍ ଗୁଡ଼ିକରେ। ଏ ଲୋନ୍ ସମସ୍ୟା ସାର୍, ଆପଣ ଯଦି ପ୍ରତ୍ୟେକ ଘରକୁ ଯିବେ ତାହେଲେ ପ୍ରତ୍ୟେକ ଘରେ ଆପଣଙ୍କୁ ଯାହା ବି ହେଲେ ଲୋନ୍ର ସମସ୍ୟା ମିଳିଯିବ ଆପଣଙ୍କୁ, ଏ ଯେଉଁ ଫାଇନାନ୍ସ ଲୋନ୍। ସାର୍, ମୁଁ ମଧ୍ୟ ତାଙ୍କୁ କହୁଛି, ହଁ, ମୁଁ ମଧ୍ୟ ତାଙ୍କୁ କହୁଛି ଯେ ମୋ ପାଖରେ ପଇସା ହେଲେ ମୁଁ ଏକାଥରେ ଯାଇକିନା ଆପଣଙ୍କ ଲୋନ୍ କ୍ଲିଅର୍ କରିଦେବି। ନାଇଁ ନାଇଁ ନାଇଁ, ସେ ସେ କହୁଛନ୍ତି ଯେ ଆମେ କ୍ଲିଅର୍ କରିବାକୁ ମଧ୍ୟ ଆପଣଙ୍କୁ ଦେବୁନି, ଆପଣଙ୍କର OD ପକାଇଦେବୁ, ଆପଣଙ୍କୁ ଡିଫଲ୍ଟର କରିଦେବୁ। ମାନେ ଏମିତି ବହୁତ କଥା କହୁଛନ୍ତି ଯେଉଁଟାକି ଆମକୁ ଭବିଷ୍ୟତରେ ଅସୁବିଧା ବି ହେବ। ସେ ଏହା ମଧ୍ୟ କହୁଛନ୍ତି ଯେ ଭବିଷ୍ୟତରେ ଆମେ ଆପଣଙ୍କୁ ବହୁତ ଅସୁବିଧାରେ ପକାଇବୁ। ସାର୍, ବର୍ତ୍ତମାନ ଆମେ କ'ଣ କରିବୁ ଯେ ମୋ ପାଖରେ ପଇସା ନାହିଁ, ମୁଁ ଶୁଝିପାରିବି ନାହିଁ, ତ ମୁଁ କ'ଣ କରିବି ବର୍ତ୍ତମାନ? ସାର୍, ଆପଣ ନିଜେ କୁହନ୍ତୁ। ଆଉ ଯଦି ମୁଁ କିଛି ବି ମୋର କିଛି ବି ହୁଏ, ସେଥିପାଇଁ ଏଇ ଲୋନ୍ର ସାର୍ ମାନେ ନିଶ୍ଚିତ ଦାୟୀ ରହିବେ। କମ୍ପାନୀ ଗୁଡ଼ିକ ତ ଦାୟୀ ରହିବେ, କିନ୍ତୁ ଏ ଲୋନ୍ର ସାର୍ ମାନେ ନିହାତି ଭାବରେ ଦାୟୀ ରହିବେ। ଏବଂ ମୋ ପରିବାରର ଯଦି ମୋ ପିଲାମାନେ ଯଦି ଆଜି ଅନାଥ ହୁଅନ୍ତି, ତେବେ ଏଇ ସାର୍ମାନଙ୍କ ଦାୟୀ। ତ ମୋର ଏଇ ଭିଡ଼ିଓଟିକୁ ଶୀଘ୍ର ସେୟାର କରନ୍ତୁ, ଯାହାକି ହସୁଛି। ପ୍ଲିଜ୍ ସାଙ୍ଗମାନେ, ମୁଁ ନିବେଦନ କରୁଛି ଆପଣମାନଙ୍କ ପାଖରେ ଯେ ମୋର ଏ ଭିଡ଼ିଓଟିକୁ ଶୀଘ୍ର ଶୀଘ୍ର ସେୟାର କରନ୍ତୁ, ଯାହାକି ଆମର ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖରେ ପହଞ୍ଚିବ ଏବଂ ସେ ଏହା ପ୍ରତି କଠୋର ନିଷ୍ପତ୍ତି ନେବେ ଏବଂ ବହୁତ ପରିବାରକୁ ଆତ୍ମହତ୍ୟା କରିବାରୁ ବଞ୍ଚେଇ ନେବେ। ଧନ୍ୟବାଦ ସାଙ୍ଗମାନେ।